ଓಂ ନମଃ ଶିବାୟ। ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ଏକ ନୂତନ ବିଷୟବସ୍ତୁ, ନୂତନ ଅଧ୍ୟାୟରେ ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋର ବିଷୟବସ୍ତୁ ଗୁଡ଼ିକ ଭଲ ଲାଗୁଛି, ଟିକେ ପରିଶ୍ରମ କରନ୍ତୁ, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ବିଷୟବସ୍ତୁ ଗୁଡ଼ିକ ବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହେଇପାରୁ। ତ ଜାଣିବା ଆସନ୍ତୁ ଆଜି କ'ଣ ବିଷୟବସ୍ତୁ ଅଛି। ଆଜିର ବିଷୟ ହେଉଛି କ'ଣ, ଯେତେବେଳେ ଆପଣମାନେ ରୁଦ୍ରାଭିଷେକ କରୁଛନ୍ତି, କେଉଁ ସବୁ ଦ୍ରବ୍ୟରେ କରନ୍ତି ନା, ସାଧାରଣତଃ ଆମେ ଯେତେବେଳେ ଅଭିଷେକଟେ କରୁ, କ୍ଷୀରରେ କରୁ ଏବଂ ଜଳରେ କରୁ। ଅନେକ ବ୍ୟକ୍ତି ବିଭିନ୍ନ ପ୍ରକାର ଦ୍ରବ୍ୟ ବିଷୟରେ ଜ୍ଞାନ ଅଛି, ସେଇ ଦ୍ରବ୍ୟକୁ ନେଇ ସେମାନେ ରୁଦ୍ରାଭିଷେକ କରନ୍ତି। କିଏ ମହୁରେ କରେ, କିଏ ଘିଅରେ କରନ୍ତି। ଶର୍କରା ଯୁକ୍ତ ଜଳ, ଶର୍କରା ଯୁକ୍ତ କ୍ଷୀରରେ ମଧ୍ୟ ଅଭିଷେକ କରାଯାଏ। ତ ବିଭିନ୍ନ ଦ୍ରବ୍ୟକୁ ନେଇ ଅଭିଷେକ କରାଯାଏ। ଆଜିର ବିଷୟଟି ହେଉଛି ଏଇଆ, କେଉଁ ସବୁ ଦ୍ରବ୍ୟରେ ଆପଣ ରୁଦ୍ରାଭିଷେକ କରିଲେ କ'ଣ ଫଳ ଆପଣ ପାଇବେ। ତ ଧରନ୍ତୁ ଆପଣଙ୍କ ରୋଗ ନିବାରଣ ପାଇଁ ଆପଣ ଚାହୁଁଛନ୍ତି, ତ ସେଇ ରୋଗ ନିବାରଣ ପାଇଁ ଆପଣ କେଉଁ ଦ୍ରବ୍ୟକୁ ପ୍ରୟୋଗ କଲେ ଆପଣଙ୍କ ରୋଗ ଯଥାଶୀଘ୍ର ଭଲ ହେବ। ଆପଣ ଲକ୍ଷ୍ମୀ ପ୍ରାପ୍ତ ପାଇଁ ଚାହୁଁଛନ୍ତି, ଧନ ପ୍ରାପ୍ତ ପାଇଁ ଚାହୁଁଛନ୍ତି, ତ ଏଇସବୁ ଯୋଉ କଥା ଗୁଡ଼ିକ ଅଛି, ଏଇସବୁ ଯୋଉ ଧନ ପ୍ରାପ୍ତ ହେଲା ବା ଲକ୍ଷ୍ମୀ ପ୍ରାପ୍ତଟେ ହେଉଛନ୍ତି ବା ଆପଣଙ୍କର ପୁତ୍ର କାମନା ପାଇଁ ଚାହୁଁଛନ୍ତି, ଆପଣଙ୍କର ସନ୍ତାନ ବିଳମ୍ବ, ସନ୍ତାନ ହେବାରେ ବିଳମ୍ବ ଘଟୁଛି, ତ ଏଇ ଯୋଉ ସବୁ ଅସୁବିଧା ଗୁଡ଼ିକ ଅଛି, ଏଇ ଅସୁବିଧା ଗୁଡ଼ିକ ପାଇଁ ଆପଣ କେଉଁ ଜିନିଷରେ ବା କେଉଁ ଦ୍ରବ୍ୟରେ ଶିବଙ୍କ ଅଭିଷେକ କରିଲେ ତାହା ଆପଣଙ୍କର ବା ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ପାଖରେ କଥାଟି ଉପସ୍ଥାପନ କରିବି। ଯେଉଁମାନେ ବୈଦିକ କର୍ମକାଣ୍ଡ କରୁଛନ୍ତି, ପୂଜା ପାଠ କରୁଛନ୍ତି, ତାଙ୍କର ଏହି କଥାଟି ଜାଣିବା ନିହାତି ଆବଶ୍ୟକ। ପ୍ରାୟତଃ ଅନେକ ବିଜ୍ଞ ବ୍ୟକ୍ତି ଏହା ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଟିକେ ସହଜ କରିଦେଉଛି। କ'ଣ ନା, ସେଇ ଶ୍ଲୋକ ଗୁଡ଼ିକ ମୁଁ ଲେଖି ଦଉଛି। ଆପଣ ସେଇ ଶ୍ଲୋକଟିକୁ ଗୋଟେ ଖାତାରେ ଲେଖି ରଖନ୍ତୁ, ଭବିଷ୍ୟତରେ ଆପଣଙ୍କ କାର୍ଯ୍ୟରେ ଲାଗିବ। ଆପଣଙ୍କର ଯଜମାନଙ୍କର ଯାହା ଅସୁବିଧା ହେଉଛି, ସେ ଅସୁବିଧା ଅନୁରୂପକ ଆପଣ ସେଇ ଦ୍ରବ୍ୟକୁ ପ୍ରୟୋଗ କରି ରୁଦ୍ରାଭିଷେକ କରିଲେ ଯଜମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ, ପ୍ରଭୁ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା, ଶାସ୍ତ୍ର କ'ଣ ପ୍ରମାଣ ଦେଇଛି, କେଉଁ ସବୁ ଦ୍ରବ୍ୟରେ ଆମେ ଅଭିଷେକ କଲେ କ'ଣ ଫଳ ମିଳିବ। ପ୍ରଥମେ ମୁଁ ସଂସ୍କୃତ ଶ୍ଲୋକ ଗୁଡ଼ିକ କହିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେବି ଯେ କେଉଁ ଦ୍ରବ୍ୟରେ ଆପଣ ଅଭିଷେକ କରିଲେ ଶୁଭ ଫଳ ଆପଣ ପାଇବେ। ତ ଆସନ୍ତୁ ଆରମ୍ଭ କରିବା। ତେବେ କ'ଣ ଦେଇଛି ଶାସ୍ତ୍ର ପ୍ରମାଣ? ଜଳେନ ବୃଷ୍ଟିମାପ୍ନୋତି ବ୍ୟାଧି ଶାନ୍ତୈ କୁଶୋଦକୈଃ ଦଧ୍ନା ଚ ପଶୁ କାମାୟ ଶ୍ରିୟା ଇକ୍ଷୁ ରସେନ ଚ ମଧ୍ୱା ଯେନ ଧନାର୍ଥୀ ସ୍ୟାନ୍ ମୁମୁକ୍ଷୁସ୍ତୀର୍ଥବାରିଣା ପୁତ୍ରାର୍ଥୀ ପୁତ୍ରମାପ୍ନୋତି ପୟସା ଚାଭିଷେଚନାତ୍ ବନ୍ଧ୍ୟା ବା କାକବନ୍ଧ୍ୟା ବା ମୃତବତ୍ସା ଚଜାଙ୍ଗନା ସଦ୍ୟଃ ପୁତ୍ରମବାପ୍ନୋତି ପୟସା ଚାଭିଷେଚନାତ୍। ଜ୍ୱର ପ୍ରକୋପ ଶାନ୍ତ୍ୟର୍ଥಂ ଜଳଧାରା ଶିବପ୍ରିୟା ଘୃତଧାରା ଶିବେ କାର୍ଯ୍ୟା ଯାବନ ମନ୍ତ୍ର ସହସ୍ରକମ୍ ତଦା ବଂଶସ୍ୟ ବିସ୍ତାରୋ ଜାୟତେ ନାତ୍ର ସଂଶୟଃ ପ୍ରମେହ ରୋଗ ଶାନ୍ତ୍ୟର୍ଥಂ ପ୍ରାପ୍ନୁୟାନ୍ ମନ ସେପ୍ସିତମ୍ କେବଳಂ ଦୁଗ୍ଧଧାରା ଚ ତଦା କାର୍ଯ୍ୟା ବିଶେଷତଃ ଶର୍କରା ମିଶ୍ରିତା ତତ୍ର ଯଦା ବୁଦ୍ଧିର୍ଜଡ଼ା ଭବେତ୍ ଶ୍ରେଷ୍ଠା ବୁଦ୍ଧିର୍ଭବେତସ୍ୟ କୃପୟା ଶଙ୍କରସ୍ୟ ଚ। ସାର୍ଷପେଣୈବ ତୈଳେନ ଶତ୍ରୁନାଶ ଭବେଦିହ ମଧୁନା ଯକ୍ଷ୍ମରାଜୋପି ଗଚ୍ଛେଦ୍ୱೈ ଶିବ ପୂଜନାत्। ପାପ କ୍ଷୟାର୍ଥୀ ମଧୁନା ନିର୍ବ୍ୟାଧି ସର୍ପିଷା ତଥା ଜୀବନାର୍ଥୀ ତୁ ପୟସା ଶ୍ରୀକାମ ଇକ୍ଷୁ ରସେନ ବୈ ପୁତ୍ରାର୍ଥୀ ଶର୍କରାୟାସ୍ତୁ ରସେ ନାର୍ଚେ ଶିବಂ ତଥା ମହାଲିଙ୍ଗେଭିଷେକେଣ ସୁପ୍ରୀତଃ ଶଙ୍କର ମୁଦା କୁର୍ଯା ଦ୍ୱିଧାନମ ରୁଦ୍ରାଣମ ଯଜୁର୍ବେଦ ବିନିର୍ମିତମ। ଇଏ ହେଲା ଆପଣଙ୍କର ଶ୍ଲୋକଟି। ତ ଏଇ ଶ୍ଲୋକଟିର ଅର୍ଥ କ'ଣ? ଏଇ ଶ୍ଲୋକରେ ସବୁ କଥା ଗୁଡ଼ିକ ଦିଆଯାଇଛି, କେଉଁ ଦ୍ରବ୍ୟରେ ଆପଣ ଅଭିଷେକ କରିବେ। ତେବେ ଆସନ୍ତୁ ତାହା ଓଡ଼ିଆରେ ଆମେ ଜାଣିବା। ଶିବଙ୍କୁ ଜଳରେ ଅଭିଷେକ କରିଲେ କ'ଣ ହୁଏ ନା, ବର୍ଷା ହୁଏ, ବୃଷ୍ଟିପାତ ହୁଏ। ଯେତେବେଳେ ପୂର୍ବ ସମୟରେ ବର୍ଷା ହେଉନଥିଲା, ସେତେବେଳେ ଭଗବାନ ଶିବଙ୍କୁ ଜଳରେ ବୁଡ଼େଇ ରଖୁଥିଲେ, ଜଳାଭିଷେକ କରୁଥିଲେ ଏବଂ ବର୍ଷା ହେଉଥିଲା। ତେଣୁ ବର୍ଷା ହେବା ପାଇଁ ଜଳରେ ଶିବଙ୍କୁ ଅଭିଷେକ କରାଯାଏ। ବ୍ୟାଧି ବା ରୋଗ, ଅନେକ ରୋଗ ଲାଗି ରହୁଛି ବା ରୋଗ ଯଥାଶୀଘ୍ର ଭଲ ହେଉନାହିଁ, ତ ଏ ରୋଗ ନିବାରଣ ପାଇଁ କୁଶୋଦକ ଓ ଘୃତ, ଅର୍ଥାତ୍ ଗାଈ ଘିଅର ଅଭିଷେକ କରିବେ। କୁଶୋଦକ କହିଲେ କ'ଣ ଆପଣଙ୍କର ନା ଜଳରେ କୁଶକୁ ପକାଇ ସେହି ଜଳକୁ ରୁଦ୍ରାଭିଷେକ ବା ଶିବଙ୍କ ଅଭିଷେକ କରିଲେ ଆପଣଙ୍କର ବ୍ୟାଧି ବା ରୋଗ ନିବାରଣ ହେଇଥାଏ। ପଶୁ ପ୍ରାପ୍ତ ପାଇଁ ଆପଣ ଦହିରେ ଅଭିଷେକ କରିବେ। ଆଖୁରସର ଅଭିଷେକ କରିଲେ ଲକ୍ଷ୍ମୀ ପ୍ରାପ୍ତ ହେଇଥାଏ। ଧନ ପ୍ରାପ୍ତି ପାଇଁ ମହୁ ଓ ଘିଅର ଅଭିଷେକ କରିବେ। ମୋକ୍ଷ ପ୍ରାପ୍ତି ପାଇଁ ତୀର୍ଥ ଜଳର ଅଭିଷେକ କରିବା ଦରକାର। ପୁତ୍ର ପ୍ରାପ୍ତି, ବନ୍ଧ୍ୟା ଦୋଷ ଦୂରୀଭୂତ ପାଇଁ ବା ମୃତ ବତ୍ସା ଯଦି ଜନ୍ମ ନେଉଛନ୍ତି, ଇଏ ସମସ୍ତ ଦୋଷ ଗୁଡ଼ିକ ଦୂରୀକରଣ ପାଇଁ ଆପଣ ଗୋଦୁଗ୍ଧ ବା ଗାଈ କ୍ଷୀରରେ ଆପଣ ଅଭିଷେକ କରିବେ। ବାରମ୍ବାର ଜ୍ୱର ହେଉଛି, ଜ୍ୱର ପୀଡ଼ା ଶାନ୍ତ ହେଉନାହିଁ, ତ ଏଇ ଜ୍ୱର ପ୍ରକୋପକୁ ଶାନ୍ତ କରିବା ପାଇଁ କେବଳ ଜଳଧାରାରେ ଶିବଙ୍କୁ ରୁଦ୍ରାଭିଷେକ କରିପାରିବେ। 1000 ମନ୍ତ୍ରରେ ଘୃତ ଧାରାରେ ଯଦି ରୁଦ୍ରାଭିଷେକ କରୁଛନ୍ତି, ତେବେ ବଂଶ ବିସ୍ତାର ହୋଇଥାଏ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଏହି ଶ୍ଲୋକ ମଧ୍ୟରେ କୁହାଯାଇଛି। ପ୍ରମେହ ରୋଗ, ଯାହାକୁ ବହୁମୂତ୍ର ରୋଗ ବୋଲି କୁହାଯାଏ, ତ ପ୍ରମେହ ରୋଗ ନିବାରଣ ପାଇଁ ଆପଣ ଗାଈ କ୍ଷୀରରେ, ଗୋଦୁଗ୍ଧରେ ରୁଦ୍ରଙ୍କୁ ଅଭିଷେକ କରନ୍ତୁ। ବୁଦ୍ଧିର ଜଡ଼ତା ଦୂର କରିବା ପାଇଁ ବା ବୁଦ୍ଧିମାନ ହେବା ପାଇଁ ବା ଜଣଙ୍କର ବୁଦ୍ଧି ବହୁତ କମ୍ ଅଛି, ଯିଏ ଯେଉଁମାନେ ବୁଦ୍ଧିରେ କମଜୋରି, ତାଙ୍କର ବୁଦ୍ଧିକୁ ବିକଶିତ କରିବା ପାଇଁ ଶର୍କରା ମିଶ୍ରିତ କ୍ଷୀର, ଶର୍କରାକୁ କ୍ଷୀରରେ ପକାଇ ସେଇ କ୍ଷୀରରେ ଆପଣ ରୁଦ୍ରାଭିଷେକ କରିଲେ ବୁଦ୍ଧିର ବିକାଶ ହୋଇଥାଏ। ସୋରିଷ ତେଲରେ ଯଦି ରୁଦ୍ରଙ୍କୁ ଅଭିଷେକ କରାଯାଏ, ଆପଣଙ୍କର ଶତ୍ରୁ ନଷ୍ଟ ହେଇଥାଏ। ଅନେକ ଶତ୍ରୁ ଯଦି ଆପଣଙ୍କ ଜୀବନରେ ଆସିଥାନ୍ତି, ବାହ୍ୟ ଶତ୍ରୁ ଯଦି ଆପଣଙ୍କୁ କ୍ଷତି ପହଞ୍ଚାଉଥାନ୍ତି, ଆପଣ ସେଇ କ୍ଷେତ୍ରରେ ସୋରିଷ ତେଲରେ ରୁଦ୍ରଙ୍କୁ ଅଭିଷେକ କରନ୍ତୁ। ଯକ୍ଷ୍ମା ରୋଗ, ଯାହାକୁ ଟିବି ରୋଗ ବୋଲି କୁହାଯାଏ, ଶ୍ୱାସ ସମ୍ବନ୍ଧୀୟ ରୋଗ, ତ ଏଇ ଯକ୍ଷ୍ମା ରୋଗରୁ ମୁକ୍ତ ହେବା ପାଇଁ ଆପଣ ମହୁ ଦ୍ୱାରା ରୁଦ୍ରଙ୍କୁ ଅଭିଷେକ କରନ୍ତୁ। ନିଜର ଅନେକ ପାପ ଜୀବନରେ କରିଛନ୍ତି, ଜ୍ଞାତ ଅଜ୍ଞାତ ଭିତରେ ଅନେକ ପାପ ହେଇଥାଏ, ତ ସେଇ ପାପକୁ ନଷ୍ଟ କରିବା ପାଇଁ ମହୁରେ ରୁଦ୍ରଙ୍କୁ ଅଭିଷେକ କରନ୍ତୁ। ଶିବଙ୍କୁ ମହୁରେ ଅଭିଷେକ କରନ୍ତୁ। ଦୀର୍ଘାୟୁ ହେବା ପାଇଁ ଚାହୁଁଛନ୍ତି, ସମସ୍ତ ପ୍ରକାର ରୋଗ ନଷ୍ଟ ହେଇଯାଉ ଏବଂ ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କ ଆୟୁଷ ବୃଦ୍ଧି ହେଉ, ତ ଦୀର୍ଘାୟୁ ପାଇଁ ଆପଣ ଗୋଦୁଗ୍ଧରେ ଶିବଙ୍କୁ ଅଭିଷେକ କରିବେ। ପୁତ୍ର ପ୍ରାପ୍ତି ପାଇଁ ଶର୍କରା ଯୁକ୍ତ ଜଳ, ଜଳରେ ଶର୍କରା ପକାନ୍ତୁ, ଯାହାକୁ ନବାତ ବୋଲି କୁହାଯାଏ, ତ ସେଇ ଶର୍କରା ଜଳରେ ପକାଇ ଅଭିଷେକ କରନ୍ତୁ। ଶର୍କରା ଯୁକ୍ତ ଜଳରେ ଅଭିଷେକ କରିଲେ ଆପଣ ପୁତ୍ର ପ୍ରାପ୍ତି ହେବେ। ତ ଇଏ ଯୋଉ ଶ୍ଲୋକଟି ମୁଁ କହିଲି, ଏଇ ଶ୍ଲୋକ ମଧ୍ୟରେ ଏଇ କଥା ଗୁଡ଼ିକ ଅଛି। କେଉଁ ସବୁ ଦ୍ରବ୍ୟରେ ଆପଣ ରୁଦ୍ରଙ୍କୁ ଅଭିଷେକ କରିଲେ ଆପଣ କ'ଣ ଫଳ ପାଇବେ, ଏ କଥାଟି ଆପଣମାନେ ଜାଣନ୍ତୁ। କଥାଟିକୁ ଫରୱାର୍ଡ କରନ୍ତୁ ବା ସେୟାର କରନ୍ତୁ, ଅନ୍ୟ କେହି ଜଣେ ମଧ୍ୟ ଏଇ ତଥ୍ୟଟି ପାଇପାରୁ। ମୋ ଦ୍ୱାରା ଯଦି ଆପଣମାନେ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯଥା କୌଣସି ବୈଦିକ କର୍ମକାଣ୍ଡ ହେଉ, ଜାତକ ଦେଖେଇବା, ବାସ୍ତୁ ବିଚାର କରିବା, ଅରିଜିନାଲ ଗ୍ରହରତ୍ନ ମୋ ପାଖରୁ ଆପଣ ପାଇପାରିବେ। ଏକମୁଖୀ ପାଖରୁ 14ମୁଖୀ ପର୍ଯ୍ୟନ୍ତ ଅରିଜିନାଲ ରୁଦ୍ରାକ୍ଷ ମଧ୍ୟ ପାଇପାରିବେ ବା ଆପଣ ଯେଉଁ 108 ରୁଦ୍ରାକ୍ଷ ମାଳା ହଉ, ସ୍ଫଟିକ ମାଳା ହଉ, ଦକ୍ଷିଣାବର୍ତ୍ତ ଶଙ୍ଖ ହେଉ, ପାରଦ ଶିବଲିଙ୍ଗ, ଏଇସବୁ ଯାହା ଆପଣଙ୍କର ବାସ୍ତୁ ସମ୍ବନ୍ଧୀୟ ଜିନିଷ ଦରକାର, ଆପଣମାନେ ମୋତେ ଯୋଗାଯୋଗ କରି ନେଇପାରିବେ। କୌଣସି ସମସ୍ୟାର ସମାଧାନ ଯଦି ଚାହୁଁଛନ୍ତି, ତେବେ ସ୍କ୍ରିନରେ ମୋର ନମ୍ବର ଦିଆଯାଇଛି, ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ସେ ସମସ୍ୟାର ସମାଧାନଟି ମୋ ପାଖରୁ ନେଇପାରିବେ। ଜୀବନରେ ଅନେକ ପ୍ରକାର ସମସ୍ୟା ଆସିଥାଏ। ସମସ୍ୟା ଆସିବାକୁ ଆମ୍ଭେମାନେ ଅଟକାଇ ପାରିବେ ନାହିଁ, ଏହା ସତ୍ୟ। କିନ୍ତୁ ପ୍ରତ୍ୟେକ ସମସ୍ୟାର ସମାଧାନ ଖୋଜି ବାହାର କରିବା ଆମ ପକ୍ଷରେ ସମ୍ଭବପର। ତେଣୁ ଯେଉଁଟା ସମ୍ଭବପର ତାହା କରନ୍ତୁ। ଭୟଭୀତ ହବାର କିଛି ନାହିଁ, ଜୀବନରେ ବ୍ୟସ୍ତ ହବାର କିଛି ନାହିଁ। ପ୍ରତ୍ୟେକ ସମୟକୁ ସକାରାତ୍ମକ ଉର୍ଜା ଭିତରେ ଆପଣ ପ୍ରତ୍ୟେକ ସମୟକୁ ଚିନ୍ତା କରନ୍ତୁ, ପ୍ରତ୍ୟେକ କଥାକୁ ଚିନ୍ତା କରନ୍ତୁ। କୌଣସି କଥାରେ ବେଶୀ ବ୍ୟତିବ୍ୟସ୍ତ ହବାର ନାହିଁ, ବେଶୀ ବିବ୍ରତ ହବାର ନାହିଁ। ଈଶ୍ୱରଙ୍କ ଆଶୀର୍ବାଦରୁ ଯାହା ଘଟୁଛି ତାହା ଘଟିବା ପାଇଁ ଦିଆଯାଉ। କିନ୍ତୁ ଘଟଣାଟି ଘଟି ସାରିବା ପରେ ଆମେ କିଛି କଥା ଶିଖିବୁ ଏବଂ ଯେଉଁ ଘଟଣା ଘଟିଛି ପୁନର୍ବାର ଯେମିତି ନ ଘଟୁ ତା ବିଷୟରେ ଚିନ୍ତା କରିବୁ। ତେଣୁ ବଡ଼ ପ୍ରତିକାର ହେଉଛି ଏହା, ଯେତେବେଳେ ଆମେ ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ସତର୍କତାର ସହିତ ନେଇଯିବୁ, ସେତେବେଳେ ହୁଏତ ଯେଉଁ ଘଟଣାଟି ଘଟିଥାଏ ତାହା ଅଳ୍ପ ଆକାରରେ ହେଇଥାଏ। ତ ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣମାନଙ୍କୁ ବିଷୟଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଓಂ ନମଃ ଶିବାୟ।